ଆଉ ବନ୍ଧୁମାନେ ଭଲ ତ? ହେ ରାମ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଭାସ୍କର। ଆଜି ମୁଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ମାନେ ଆମର ଏଇ ବ୍ଲଗର ମାନେ ଯେଉଁମାନେ ବ୍ଲଗ ଭିଡ଼ିଓ ବନାଉଛନ୍ତି ତାଙ୍କରି ମାନଙ୍କ ପାଇଁ ଏଇ ଚାରିଟା ନିୟମ, ଚାରିଟା ଜିନିଷ ଆପଣ ଯଦି ଫଲୋ କରିବେ ତାହେଲେ ଆପଣଙ୍କ ବ୍ଲଗ ଚ୍ୟାନେଲ ବହୁତ ଆଗକୁ ଯିବ। ବହୁତ ଆଗକୁ ଯିବ। କିଛି ୟୁଟ୍ୟୁବର ଏଗୁଡ଼ା କହିବେନି, ଏଗୁଡ଼ା ହେଲା ସିକ୍ରେଟ୍। ମାନେ ଯେତିକି ମୁଁ ଫିଲ୍ କରିଛି ଏଇଟା ନିହାତି ଦରକାର। ପ୍ରଥମେ ହେଲା ମୋବାଇଲ। କାହିଁକି ନା କ୍ୟାମେରା ତ ଆମେ ଆଫୋର୍ଡ କରିପାରିବାନି। କ୍ୟାମେରା ଗୋଟେ ବହୁତ ବଜେଟ୍ ଦାମ ହେଲାଣି, 70-80 ହଜାର ଟଙ୍କା ହେଲାଣି କ୍ୟାମେରା ଗୋଟେ। ଆମେ ତ କ୍ୟାମେରା କିଣିପାରିବାନି। ଆମ ପାଖରେ ମୋବାଇଲ ଭାଇ ଠିକ ଅଛି, ମୋବାଇଲ ହିଁ ଆମର ଠିକ। ଗୋଟେ 10ରୁ 15 ହଜାର ଭିତରେ ମୋବାଇଲ ଗୋଟେ କିଣ କ'ଣ ଥିବ ଆପଣଙ୍କ ପାଖରେ। ସେ ମୋବାଇଲ ନିହାତି ଥିବ, ସେଇଥିରେ ଆମେ ଭିଡ଼ିଓ ଦେଖୁଛନ୍ତି। ଏବେ ଆରାମସେ ସେଇ ମୋବାଇଲ ଗୋଟେ ଥିବ। ସେଇ ମୋବାଇଲରେ 15,000 ବଜେଟର କ୍ୟାମେରା, 15,000 ବଜେଟ ଭିତରେ କ୍ୟାମେରା ମୋବାଇଲ ଭାରି ବଢିଆ, ଭାରି ଠିକ। ସେ ମୋବାଇଲ ମାନେ କ୍ୟାମେରା ଭଲ ବି ଉଠୁଥିବ। ଗୋଟେ ମୋବାଇଲ ନିହାତି ଦରକାର, ଆଣିବେ, ଆପଣଙ୍କର ଅଛି ଥିବ। ଦ୍ୱିତୀୟ ହେଲା ଆପଣ ଗୋଟେ ନିହାତି ଗୋଟେ ଟ୍ରାଇପଡ୍ ନିହାତି କିଣିବେ। କିଛି ଭିଡ଼ିଓ ୟୁଟ୍ୟୁବର କହନ୍ତି ଯେ ଟ୍ରାଇପଡ୍ ଦରକାର ନାହିଁ, ମୋବାଇଲ କି କର ସେରକ କର, ହାତରେ ଏବାଡେ ଧର ସେବାଡେ ଧର, ବୁଝିଲ ନା? ତେଣୁ କିଛି ଫାଇଦା ନାହିଁ। ଟ୍ରାଇପଡ୍ କିଣିଲେ ଆପଣଙ୍କର କ'ଣ ଫାଇଦା ହଉଛି ଯେ, ଟ୍ରାଇପଡ୍ କିଣିଲେ ଆପଣଙ୍କୁ ଗୋଟେ ଫିଲ୍ ହବ ଯେ ହଁ ଆମେ ଗୋଟେ ଭିଡ଼ିଓ ଆଜି ବନେଇଲେ, ଆଜି ଗୋଟେ ୟୁଟ୍ୟୁବର ଆଜି ଭିଡ଼ିଓ ଗୋଟେ ଆମର ଅପଲୋଡ ହବ। ବୁଝିଲେ? ମୋବାଇଲ ଏମିତି ଏପଟ ସେପଟ କଲେ ଆପଣ ସେ ଫିଲ୍ଟା ଆସିବନି ଯେ ଭିଡ଼ିଓ କଲେ ବୋଲି। ବୁଝିଲ? ତେଣୁ ଟ୍ରାଇପଡ୍ ଗୋଟେ ହେଲେ ବି ଆମର ମୋବାଇଲର ବୁଲେଇତେ ବି ସୁବିଧା, ଫ୍ରଣ୍ଟକୁ ବ୍ୟାକକୁ ସାଙ୍ଗେ ସାଙ୍ଗେ ମୁଭ୍ କରିପାରିବେ। ତା ବିଷୟରେ ଭିଡ଼ିଓ ବନେଇବି, ଯଦି କମେଣ୍ଟ ଲେଖିବେ, ପୁରା ବ୍ଲଗ କେରକ ବନାନ୍ତି ସେ ବିଷୟରେ ଭିଡ଼ିଓ ଆପଣ କରିକି ଦେଖେଇଦେବି ଯଦି କମେଣ୍ଟ ଲେଖିବେ ତ। ଟ୍ରାଇପଡ୍ ଚାଲିଗଲା। ତୃତୀୟ କଥା ହେଲା, ଏଟା ଆମର ହେଲା ମାଇକ୍। ଗୋଟେ ମାଇକ୍ ଆପଣ ନିହାତି କିଣିବେ, କାରଣ ସେଇଟା ଆମର ନିହାତି ଦରକାର। ଗୋଟେ ମାଇକ୍ କିଣିବେ, ବେଶୀ ନୁହେଁ, 250-300 ଟଙ୍କା ଭିତରେ ମାଇକ୍ ଟା ନବ। ସରି 250-300 ନୁହେଁ, ସେଇ 700-800 ଭିତରେ ୱାୟାରଲେସ୍ ମାଇକ୍, এইଭଳିଆ ଯେମିତି ମୁଁ ୟୁଜ୍ କରୁଛି ସେଇଭଳିଆ। ଆରି ଫଟୋ ଉଠେଇ ଲିଙ୍କ ପଠେଇଦେବି, ଯଦି ଆପଣ କମେଣ୍ଟ କରିବେ ତ। ଭାରି ବଢିଆ ମାଇକ୍। ଏଇ ମାଇକ୍ ବି ୟୁଜ୍ କରିପାରିବେ, ପୁରା ମସ୍ତ ଜବରଦସ୍ତ ପୁରା ମାଇକ୍, ପୁରା ଚାଲିବ ଜବରଦସ୍ତ ପୁରା। ଏଇଟା ହେଲାଣି 6-7 ମାସ ହବ, ବେଶୀ ଦିନ ବି ହେଇନି। ମାଇକ୍ ନିହାତି ଆଣିବେ, କାହିଁକି ନା ଅଡିଏନ୍ସ ମାନେ କ'ଣ କରନ୍ତି, ମାନେ ଭିଡ଼ିଓରେ ବରଂ କମ୍ପ୍ରମାଇଜ କରିଦେବେ କିନ୍ତୁ ଅଡିଓର ନ କମ୍ପ୍ରମାଇଜ, ସେଟା କେବେ ହେଇପାରିବନି। ଅଡିଓ ତାକୁ କ୍ଲାରିଟି ନିହାତି ଦରକାର। ଅବଭିୟସଲି ଆମକୁ ବି ଦରକାର, ଆରେ ଆମେ ବି ଯେ ଭିଡ଼ିଓ ଗୋଟେ ଦେଖୁଛେ, ଆମକୁ ଗୋଟେ କ୍ଲାରିଟି ହେଲେ ହବ ନା। କ୍ଲାରିଟି ଅଡିଓ ନଥିବ ଭଲ ଲାଗିବ, ମତେ ଭଲ ଲାଗିବ। ତେଣୁ ମାଇକ୍ ଗୋଟେ ନିହାତି କିଣନ୍ତୁ। କିଛି ଲୋକ ଅଛନ୍ତି କହିବେ ମୋବାଇଲ ମାଇକ୍ କରିଦିଅ, ଗୋଟେ ଏଥର ସେ ବନେଇ ଦିଅ। ନା, ସତରେ ମାଇକ୍ କିଣ, କାରଣ ଆମେ ଯେ ସୋସିଆଲ ମିଡ଼ିଆ ଫ୍ୟୁଚରକୁ ଆମେ ଯେ ଆଗଉଛେ, କିଛିଟା ଇନଭେଷ୍ଟ କରତେ ପଡିବ। କିଛିଟା 1,000-1,200 ଇନଭେଷ୍ଟ କର ଭାଇ, କାରଣ ଯିବୁ କେତେ ସମୟକୁ ଇନଭେଷ୍ଟ ନ ଦେଲେ ସେ କିଛି ରିଟର୍ନ ଦବନି। ବୁଝିଲ ନା? 3 ନମ୍ବର କଥା ହେଇଗଲା। ଭିଡ଼ିଓ ମୁଁ ବେଶୀ ଲମ୍ବା କରିବିନି, ସର୍ଟକଟ୍ ଆପଣଙ୍କୁ ବୁଝେଇବି। ନିହାତି ମୁଁ ଏଟା ଫଲୋ କରିବେ, ଦେଖିବେ, ଭାରି ବେଷ୍ଟ ହବ। ଚତୁର୍ଥ କଥାଟି ହଉଛି, ଯେବେ ବି ଆପଣ ବ୍ଲଗ ବନଉଛନ୍ତି, ଗୋଟେ ମୁଣ୍ଡରେ କ୍ୟାପ୍ ହଉ, ଗୋଟେ ବେକରେ ଗାମୁଛା ହଉ, ଗୋଟେ ଚଷମା ହଉ, ଯାହାହେଲେ ଗୋଟେ ଦେହ ଉପରେ ରଖ। ସେଇଟା କ'ଣ କି, ସେ ଚିହ୍ନଟା ରହିଲେ ଆପଣଙ୍କୁ ଲୋକମାନେ ପବ୍ଲିକ ମାନଙ୍କୁ ଆପଣଙ୍କୁ ଭଲ ଭଲ ନାଁ ସବୁ ଦେବେ, କ୍ୟାପ୍ ମ୍ୟାନ୍, ଚଷମା ମ୍ୟାନ୍, ଗାମୁଛା ମ୍ୟାନ୍, ବୁଝିଲେ ନା? ଭାରି ବଢିଆ ନାଁ ସବୁ ଦେବେ। ସେଇ ନାଁରେ ହୁଏତ ଆପଣ ପରିଚୟ ବି ହେଇପାରନ୍ତି। ତୃତୀୟ କଥା, ଆଉ ଗୋଟେ ଲାଷ୍ଟ ଶେଷ କଥା କହି ରଖୁଛି, ଏଇଟା ଆପଣ ନିହାତି ମାନିବେ। ଶେଷ କଥାଟି ହଉଛି, ଯଦି ବ୍ଲଗିଂ କରୁଛନ୍ତି ତାହେଲେ ଆପଣ ଟ୍ରାଭେଲ ବ୍ଲଗିଂ କରନ୍ତୁ। ଟ୍ରାଭେଲ ବ୍ଲଗିଂରେ ଲୋକମାନେ ଅଡିଏନ୍ସ ଚାହାନ୍ତି କ'ଣ ଭାଇ, ଅଡିଏନ୍ସ ଚାହାନ୍ତି କି ଆମେ ନୂଆ ନୂଆ ଜାଗା ଦେଖିବା, ନୂଆ ନୂଆ ଏରିଆ ଦେଖିବା, ନୂଆ ଝରଣା, ନୂଆ ପାହାଡ଼, ନୂଆ ଦୁନିଆ। ଆପଣ ଯଦି ସେଇ ଫ୍ୟାମିଲି ବ୍ଲଗ, ଘର ବ୍ଲଗ, ଭାଇ ଏଗୁଟା ପପୁଲାର ହବ, ବହୁତ ସମୟ ଲାଗିବ। ବୁଝିଲେ? ଏ ସର୍ଟକଟ୍ର କଥା। ବୁଝିଲେ? ରହିଲେ, ମୁଁ ଭାସ୍କର, ବାଏ ବାଏ। ଦିନ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଯାହା ଯାହା ଦରକାର ଲେଖିବେ, ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆମର ଅନୁରୋଧ, କାରଣ ସବସ୍କ୍ରାଇବ୍ କରିବା ଆପଣଙ୍କର ପଇସା ପଡ଼ୁନାହିଁ, ପୁରା ଏକଦମ ଫ୍ରିରେ। ମୁଁ ବି ଭାଇ ଏତେ ବଡ଼ ୟୁଟ୍ୟୁବର ନୁହେଁ, ଛୋଟିଆ ୟୁଟ୍ୟୁବରଟେ।
ଏଇ 6-7 ମାସ ହେଲା ଆମ ୟୁଟ୍ୟୁବ କ୍ୟାରିୟର ଷ୍ଟାର୍ଟ କରିଛି ମୁଁ। ଆପଣଙ୍କ ସପୋର୍ଟ ଯଦି ପୁରା ରହିବ ତାହେଲେ ଆମେ ବି ଉପରକୁ ଯିବା। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲଟି ନାଁ ହେଉଛି BTA ବ୍ଲଗର। BTA ବ୍ଲଗର ସବସ୍କ୍ରାଇବ୍ ନିହାତି କରିବେ। ରହିଲେ ହଁ, ଆମ କଥା ଭୁଲିବେନି। ଯଦି ବ୍ଲଗ କରିବା ପାଇଁ ଠିକ୍ ଆଗକୁ ଯିବାର ଅଛି ତାହେଲେ ଏଇ ଜିନିଷକୁ ନିହାତି ଫଲୋ କରିବେ। କାହା କଥା ଶୁଣିବେନି, କିଛି ଇନଭେଷ୍ଟ କରିବେ ନିହାତି।